ବର୍ତ୍ତମାନ ଆମେ ଅତିଥିଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା। ଶ୍ରୀ ସତ୍ୟଜିତ ମହାନ୍ତି ଆଇପିଏସ୍ କମିଶନର ପୋଲିସ ସାର୍ଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରେ ଆସି ଆସନ ଗ୍ରହଣ କରିବେ। ଆଇପିଏସ୍ ସୁପ୍ରଭାତ। ଆଜି କମିଶନ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରାଯାଇଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ନିମନ୍ତ୍ରିତ ଅତିଥି ଅଛନ୍ତି ପଦ୍ମିନୀ ସାହୁ ଆଇପିଏସ୍ ଡିସିପି ହେଡ଼କ୍ୱାର୍ଟର କାର୍ଯ୍ୟକ୍ରମକୁ ଆରମ୍ଭ ୟାରି ଉପରେ ପର୍ଯ୍ୟବେଶିତ ଏହି ପ୍ରକାର ଏକ ଦାର୍ଶନିକ ଧାରା ଉପରେ ଯେ ଆମେ ଭାବୁ ଯେ ଆମର ଯେଉଁ ପୁଲିସ ଆମେ କରୁଛୁ ସମସ୍ତଙ୍କର ଯେଉଁ କର୍ତ୍ତବ୍ୟ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସିଏ କେବଳ କିଛି ଲୋକଙ୍କ ଉପରେ ନଷ୍ଟ କରାଯାଇଛି ଏବଂ ସେଇ ଯେଉଁ ଲୋକମାନଙ୍କ ଉପରେ ନଷ୍ଟ କରାଯାଇଛି ସେ ସମାଜର ସ୍ୱୀକୃତି ଅନୁସାରେ କରାଯାଇଛି। ତାମାନେ ମୁଁ ଯଦି ଅନ୍ୟ ଭାଷାରେ କହିବି ଯେ ପୁଲିସ ସେଇମାନେ ଯେଉଁମାନେ ସାଧାରଣ ନାଗରିକ କିନ୍ତୁ ସେମାନଙ୍କୁ ଗୋଟେ ୟୁନିଫର୍ମ ଦିଆଯାଇଛି ତ ସିଟିଜେନ୍ସିପ୍ ୟୁନିଫର୍ମ କହିହେବ ପୁଲିସ। ଆମେମାନେ ମଧ୍ୟ ସେହି ସମାଜରୁ ଆସିଛୁ ଆମେମାନେ ମଧ୍ୟ ସେହି ନାଗରିକ କିନ୍ତୁ ଆମକୁ ଗୋଟିଏ ଗୁରୁ ଦାୟିତ୍ୱ ଦିଆଯାଇଛି ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କାରଣ ଏବଂ ସେଥିଲାଗି ଆମେ ଗୋଟେ ୟୁନିଫର୍ମ ପିନ୍ଧିଛୁ ଏବଂ ସେଥିଲାଗି ସାମାଜିକ ସ୍ୱୀକୃତି ମିଳିଛି ଏବଂ ସେହି କାମ କରୁଛୁ ଯେଉଁଟା ସମସ୍ତଙ୍କର କାମ। ଆମେ ସମସ୍ତେ ସମାଜରେ ଟିକେ ଶାନ୍ତିରେ ରହିବା ପାଇଁ ଆପଣମାନେ ମଧ୍ୟ ନିଜେ ଇଣ୍ଟରଭ୍ୟୁ କରୁଛନ୍ତି ନିଜ ଘର ପଡ଼ିଶାରେ ତ ସମସ୍ତେ ଆପଣମାନଙ୍କ ନିଜ ନିଜର ଯେଉଁ ଜାଗାରେ ଅଛନ୍ତି ସମସ୍ତେ ମଧ୍ୟ କିଛି ପୁଲିସ କାର୍ଯ୍ୟ କରୁଛନ୍ତି। ଆମ ପୁଲିସ ପ୍ରୋଗ୍ରାମଟି 2014 ମସିହାରୁ ଆମର ଓଡ଼ିଶା ପୁଲିସ ତରଫରୁ ଆଡ଼ପ୍ଟ କରାଯାଇଛି। ଏହି ପ୍ରୋଗ୍ରାମ ଅନୁସାରେ ବିଶେଷ ଭାବରେ ପୁଲିସିଂରେ ଜନସାଧାରଣଙ୍କୁ ମଧ୍ୟ ସାମିଲ କରିବା ପାଇଁ ଜନସାଧାରଣଙ୍କର ମତାମତ ରଖିବା ପାଇଁ ଇଏ ଗୋଟିଏ ଉଦ୍ଦିଷ୍ଟ ଏହାର ମୂଳ ଉଦ୍ଦେଶ୍ୟ ସେଇଆ ଥିଲା। ୟା ଦେହରେ ବିଭିନ୍ନ ପ୍ରକ୍ରିୟା ଅଛି ତା ଦେହରୁ ଗୋଟିଏ ପ୍ରକ୍ରିୟା ମୁଁ କହିବି ଯେ ଆମ ପୁଲିସ ସମିତି ଯେଉଁଥିରେ ପ୍ରାୟ 20-25 ସଦସ୍ୟ ସେହି ଥାନା ଏରିଆର ଯେଉଁମାନେ ପ୍ରାୟ ବିଭିନ୍ନ ବର୍ଗର ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି
ପ୍ରତିନିଧିତ୍ୱ କରୁଛନ୍ତି ସେଇମାନଙ୍କୁ ନେଇ ଏ ପ୍ରକାର ଏକ ସମିତି ହୁଏ। ସମିତି 2 ବର୍ଷ ପାଇଁ ରହିବ, ତାପରେ ନୂଆ ମେମ୍ବର ବି ଆସିବେ। ପ୍ରତ୍ୟେକ ସମିତି ମେମ୍ବର 2 ବର୍ଷ ରହିପାରନ୍ତି। ଏଥିରେ ମହିଳା ଏବଂ ଆମର ଯେଉଁମାନେ ସଂଖ୍ୟାଲଘୁ ବର୍ଗର ମଧ୍ୟ ଲୋକ ରଖାହୋଇଛି, ଏମାନେ ବିଶେଷ ଭାବରେ ପ୍ରତ୍ୟେକ ମାସରେ ଗୋଟେ ମିଟିଂ କରିବେ ଏବଂ ପୁଲିସିଂର କେଉଁଠି ଅଭାବ ଅଛି, କେଉଁଠି ତ୍ରୁଟି ଅଛି, କେଉଁଠି ଅଧିକା ଉନ୍ନତି କରାଯାଇପାରିବ ସେ ବିଷୟରେ ମତାମତ ରଖିବେ। ତା ଛଡ଼ା ମଧ୍ୟ ଅନେକ ପ୍ରୋଗ୍ରାମ ସେମାନେ କରିପାରିବେ ତାଙ୍କ ନିଜ ଏରିଆରେ। ଧରନ୍ତୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲା ତାଙ୍କ ଏରିଆରେ, ମନେକର ପ୍ଲାଣ୍ଟେସନ୍ ଏରିଆ କରାଗଲା ତାଙ୍କ ଏରିଆରେ। ଧରନ୍ତୁ ରାତି ପେଟ୍ରୋଲିଂ ପାଇଁ ମଧ୍ୟ ୟୁନିଫର୍ମ ପୁଲିସ ସାଙ୍ଗରେ ତାଙ୍କର କିଛି ଯୁବଶ୍ରେଣୀୟ ଲୋକ ଆସିପାରିବେ। ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ନେଇପାରିବେ ଯେଉଁଟା ସମାଜ ପାଇଁ ଉନ୍ନତିମୂଳକ ହେବ, ମଙ୍ଗଳମୟ ହେବ, ତଥା ପୁଲିସର ଗୋଟିଏ ସେତୁ ବାନ୍ଧିପାରିବ ଜନସାଧାରଣଙ୍କ ସାଙ୍ଗରେ। ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।